ଆପଣଙ୍କର ବହୁତ ଭିଡ଼ିଓ ଭାଇରାଲ ହେଉଛି ପାର୍ଲାମେଣ୍ଟର ରାଜ୍ୟସଭାରେ। ଏ ଯେତେବେଳେ ଆପଣ ଯୋଉ ପ୍ରଶ୍ନ କରୁଥିଲେ ଯେ କେବେ କଳା ଟଙ୍କା ଆସିବ, ଭଲ ଦିନକୁ ନ ଆସିବ, ଆମେ ଦେଖୁଥିଲୁ ନରେନ୍ଦ୍ର ମୋଦି, ଅମିତ ଶାହା ଆପଣଙ୍କ କଥାକୁ ଶୁଣୁଥିଲେ। ତ ସତରେ କ'ଣ ଏଇ ଯୋଉ କଥା ଆପଣ କହୁଛନ୍ତି, ଏ ଇଲେକ୍ସନ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି? ତା ପୂର୍ବରୁ ଯେତେବେଳେ ବିଜେଡି ବିଜେପି ମିଶିକରି ଥିଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହଉଥିଲା, ଆପଣ ତ କେବେ ଏମିତି ପାର୍ଲାମେଣ୍ଟରେ ବିଜେପି କୁ ଗାଳି ଦଉନଥିଲେ। ଦେଖନ୍ତୁ। ଏ ଗୋଟେ ଚେଞ୍ଜ ହେଇଗଲା କି ଷ୍ଟାଣ୍ଡ? ନାଇଁ, ଯେତେବେଳେ ଲୋକ ଆମକୁ ବିରୋଧୀ ଦଳରେ ବସେଇଲେ, ବିରୋଧୀ ଦଳର ଆମର ଯାହା କାମ ସେତେବେଳେ ବି ବିରୋଧୀ ଦଳରେ ବସେଇଥିଲେ ଆପଣଙ୍କୁ, ତାଙ୍କ ସହିତ ମେଣ୍ଟ କରିନଥିଲେ। ଶୁଣନ୍ତୁ, ସେତେବେଳେ ଆମେ ଏଇଠି ସରକାରରେ ଥିଲୁ, ଏଇଠି ଆମେ ସରକାରରେ ଥିଲୁ। ଏବେ ଏଇଠି ଆମେ ବିରୋଧୀ ଦଳରେ ଅଛୁ। ଆମେ ସେଠି ସବୁ ଜିନିଷକୁ ସପୋର୍ଟ କରିନଥିଲୁ ମନୋରଞ୍ଜନ ବାବୁ, ମନେ ରଖନ୍ତୁ। ଏନ୍ଆର୍ସି କି ବି ଆମେ ସପୋର୍ଟ କରିନଥିଲୁ। ଆପଣ ଯେତେବେଳେ ହେଲ୍ଥ ଇସ୍ୟୁ କାର୍ଡ଼ ଲଗେଇବା କଥା କହିଥିଲେ, ଆମେ ସପୋର୍ଟ କରିନଥିଲୁ, ଆମେ ଅଲଗାରେ ଥିଲୁ। ତେଣୁ ଯେମିତି ସିଏଏ କଥା କହୁଥିଲେ, ତାକୁ ମଧ୍ୟ ଆମେ ସପୋର୍ଟ କରିନଥିଲୁ। କିଛି ମାନେ ଆମର ଯୋଉଟାକ ପଜିଟିଭ୍ ହବ, ଆମେ ଗୋଟେ ସେଇ ଅନୁସାରେ କଣ୍ଡିସନାଲି ଗୋଟେ ସପୋର୍ଟ ଦେଇଥିଲୁ, ଯାହା ଭଲ ହବ। କିନ୍ତୁ ଆମେ ଏବେ ଯୋଉ କଥା କହୁଛନ୍ତି, ଏବେ ଯେତେବେଳେ ଆମେ ପୁରା ଏଠି ବିରୋଧୀ ଦଳରେ ଅଛୁ, ସରକାର ମଧ୍ୟ ଆମେ ଗୋଟେ ଡବଲ ଇଞ୍ଜିନର ସରକାର ଅଛି, ଆମେ ବିରୋଧୀ ଦଳରେ ଅଛୁ, ଆମେ ଆମର ଲୋକଙ୍କ ପାଇଁ କହିବା ହେଉଛି ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ। ଯେତେବେଳେ ଆମେ ଆମ ଲୋକଙ୍କ ପାଇଁ ଏଇଠି କିଛି କରିପାରୁଥିଲୁ, ଏବେ ଏଇଠି ଆମେ କରିବା ଅପେକ୍ଷା ଆମେ ଏଇଠି ବାହାରେ ଯାଇକି ଆମକୁ ଲଢ଼ିବା ପାଇଁ ପଡ଼ୁଛି। ଯେଉଁ ପୋଲାଭରମ ଇସ୍ୟୁ ପାଇଁ ମୁଁ କହିବାକୁ ଗଲି, ଆମକୁ ଲଢ଼ିବାକୁ ପଡ଼ିଲା, ତେଣୁ ଆମେ କହିଲୁ। କିନ୍ତୁ ଏଠି ଲଢ଼ିବାକୁ ପଡ଼ିଲା, ବିରୋଧୀ ଦଳକୁ ଆପଣ ଆସିଗଲେ। ସେତେବେଳେ ବିରୋଧୀ ଦଳରେ ଥିଲେ କି ଶାସକ ଦଳ ସହିତ ଥିଲେ, ଭାରତୀୟ ଜନତା ପାର୍ଟି ସହିତ ଥିଲେ, ତା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ହୋଇ ରହିଛି। ଏବଂ ପରବର୍ତ୍ତୀ ସମୟରେ ମେଣ୍ଟ କଥା ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ପୁଣି ଆମେ ଦେଖିଲୁ ମେଣ୍ଟ ଚର୍ଚ୍ଚା ବନ୍ଦ ହେଇଗଲା ଆଉ ବିଜେଡି ବିଜେପି ଅଲଗା ଅଲଗା ଲଢ଼ିଲେ। ମ୍ୟାଡାମ ସୁଲତା ଦେଓଙ୍କର ସ୍ପିଚ୍ ପୁଣି ବଦଳିଗଲା ପାର୍ଲାମେଣ୍ଟରେ। ତ ମୁଁ କହିବା ପାଇଁ ଚାହିଁବି ଯେ ଆ ଭିତରେ ମମତା ମହନ୍ତ, ଆପଣଙ୍କର ଯିଏ ବହୁ ଦିନର ସାଥୀ ଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ସାଂସଦ ପଦବୀରୁ ଇସ୍ତଫା ଦେଲେ। ପୁଣି ଏବେ ସେ ନମିନେସନ ଫାଇଲ କରିଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରେ, ପୁଣି ଆପଣଙ୍କ ପାଖରେ ବସିବେ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯୋଜନାର ରଙ୍ଗ ବଦଳୁଥିଲା, ଯୋଜନା ଯୋଉ ସବୁ ହେଇଛି ତାର ରଙ୍ଗ ବଦଳୁଥିଲା, ସାଂସଦଙ୍କର ରଙ୍ଗ ବଦଳିଗଲା ଆଉ। ସାଂସଦ କାହିଁକି ରଙ୍ଗ ବଦଳାଇବାକୁ ଚାହିଁଲେ? ଆପଣଙ୍କର ସେ ନିଶ୍ଚିତ ଭାବରେ ବାନ୍ଧବୀ ହୋଇଥିବେ, ପାଖରେ ବସୁଥିବେ। ଶୁଣନ୍ତୁ, ସାଂସଦ କାହିଁ ରଙ୍ଗ ବଦଳେଇଲେ, ସେଇଟା ସାଂସଦଙ୍କୁ ଡାକି ପଚାରିଲେ ସିଏ ବେଟର କହିପାରିବେ। ଆପଣ ସନ୍ଦେହ କରୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ପ୍ରଲୋଭନ ଦେଖେଇଲା ଆପଣଙ୍କୁ? ନାଇଁ, ମୁଁ ଗୋଟିଏ କଥା କହିଲି ଯେ ଯୋଜନାର ରଙ୍ଗ ବଦଳା ହେଉଥିଲା, ସାଂସଦର ରଙ୍ଗ ବଦଳା ହେଲା। ତ ଆଶଙ୍କା କରାଯାଉଛି ମ୍ୟାଡାମ ଯେ ଅନେକ ବିଜୁ ଜନତା ଦଳ ସାଂସଦ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ସଂସ୍ପର୍ଶରେ ଅଛନ୍ତି, ଟଚ୍ରେ ଅଛନ୍ତି ଆଉ ଯେକୌଣସି ମୁହୂର୍ତ୍ତରେ ସେମାନେ ମମତା ମହନ୍ତଙ୍କ ଭଳି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସି ପୁଣି ଥରେ ସଂସଦକୁ ନୂଆ ବ୍ରାଣ୍ଡିଂ କରିବା ପାଇଁ ହୁଏତ ଚାହିଁପାରନ୍ତି। ଆପଣ ମୋ କଥା ପଚାରୁଛନ୍ତି? ମୁଁ ଆପଣଙ୍କ କଥା ପଚାରୁନି, ମୁଁ ନାଇଁ, ପଚାରୁଛି ଏମିତି କିଛି ଆଶଙ୍କା ନାଇଁ। ଅଛି ନାଇଁ, ମୋ କଥା ପର୍ସନାଲି ପଚାରୁଛନ୍ତି କି? ଯଦି ହଁ। ଯେ ମୁଁ ଏମିତି ମାନେ ମୁଁ ଆଉ କାହା କଥା କହିପାରିବିନି, ମୋ କଥା ପଚାରୁଛନ୍ତି କି? ହଁ, ଆପଣଙ୍କ କଥା ଯଦି ପଚରାଯାଏ। ମୋ କଥା ଯଦି ପଚାରିବେ, ତାହେଲେ ଆପଣ ଏଇଟା କେବେ ମାନେ ଆପଣ ମୋର ଗୋଟେ ଭାଇ, ଏଇଟା କେବେ ଅନକଟ୍ କରିବେନି। ନା। ଏଇଟାକୁ ଟେଲିକାଷ୍ଟ କରିବେ। ଆପଣ ଜଣେ ମୋର ମୁଁ ଆପଣଙ୍କୁ ବହୁତ ଆପ୍ରିସିଏଟ୍ କରେ, ଏଥିରେ କିଛି ଖରାପ ଭାବିବେ ନାହିଁ। ଦେଖନ୍ତୁ ମନୋରଞ୍ଜନ ଭାଇ, ଆପଣ ଗୋଟେ ସମୟରେ ଫୋକସ୍ ଟିଭିରେ ଥିଲେ, ତାପରେ ଆପଣ ଓ ଟିଭିକି ଆସିଲେ, ତାପରେ ଆପଣ କନକକୁ ଆସିଲେ, ତାପରେ ଆପଣ ଏବେ ନ୍ୟୁଜ୍ ରୁମ୍ କରୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ସମସ୍ତେ ମନୋରଞ୍ଜନ ଭାଇଙ୍କ ଭଳିଆ ଏତେଟା ବଦଳି ପାରିବେନି। ମୁଁ ଆଟଲିଷ୍ଟ ବଦଳି ପାରିବିନି। ମୁଁ ଯୋଉ ଦଳରେ ଅଛି, ସେଇ ଦଳରେ ରହିବି।